ଚାଷୀଙ୍କର ଜମିରେ ନକଲି କୀଟନାଶକ ବ୍ୟବହାର କରାଯାଇଛି। ରୋଗ ପୋକ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ସରକାର, ଏହା କହିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଜି ସୁଣାକର ରାଓ। ମରୁଡ଼ି ଏବଂ ଚକଡ଼ା ପୋଖରୀ କ୍ଷତିଗ୍ରସ୍ତ ଆକଳନ ପାଇଁ 6ଟି ଜିଲ୍ଲାରେ ବିଜେପି ଟିମ୍ ପରିଦର୍ଶନ କରିଥିଲା। ଏବେ ଏହି ଟିମ୍ରେ ସାମିଲ ଥିଲେ ଜି ସୁଣାକର ରାଓ। ଟିମ୍ ପ୍ରସ୍ତୁତ କରିଥିବା ରିପୋର୍ଟକୁ ପ୍ରଧାନମନ୍ତ୍ରୀ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ପ୍ରଦାନ କରାଯିବ। ସେହିପରି ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତ କରାଯିବ ବୋଲି ଜି ସୁଣାକର କହିଛନ୍ତି। किसान को काम करने के लिए फसल कल्टीवेशन नहीं हुआ, सूखा पड़ा हुआ जो इरिगेटेड एरिया है वो चकड़ा के कारण, ब्राउन प्लांट हैम्पर के कारण पूरा लुक पैडी का क्रॉप पूरा नुकसान हो गया।